ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା। ସକାଳୁ ସକାଳୁ ସ୍ନାନ ପରେ ଚୌରାମୂଳେ କୁମାରୀଙ୍କ ପୂଜାର୍ଚ୍ଚନା, ସେପଟେ ବିଭିନ୍ନ ମଣ୍ଡପରେ ଚାଲିଛି ଧନଦାତ୍ରୀଙ୍କ ପୂଜାର୍ଚ୍ଚନା। ସଜାଗ ନହେଲେ ଶୀତରେ ବଢ଼ିବ କରୋନା ସଂକ୍ରମଣ। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ସୂଚନା, ରାଜ୍ୟରେ ହେଉଛି ପୁନଃ ସଂକ୍ରମଣ। ଭୁବନେଶ୍ୱରରେ 50% ଲୋକଙ୍କ ଦେହରେ ଆଣ୍ଟିବଡି, ସେପଟେ ନଭେମ୍ବର ପାଇଁ ଆସିଲା ଗାଇଡ୍ଲାଇନ୍। ବ୍ରହ୍ମପୁର ଆଇପିଏଲ୍ ବେଟିଂରେ ଦୁବାଇ ଲିଙ୍କ୍ କିଙ୍ଗପିନ୍ ଲାଲି ଆଚାରୀଙ୍କ ସମେତ 2 ଗିରଫ, 33 ଲକ୍ଷ ଜବତ। ସେପଟେ ବ୍ରହ୍ମପୁରର ବିଭିନ୍ନ ଜୁଆ ଆଡ୍ଡା ଉପରେ ଚଢ଼ାଉ, 33 ଜୁଆଡ଼ି ଗିରଫ, ଲକ୍ଷାଧିକ ଟଙ୍କା ଜବତ। ପୁଣି ଟଙ୍କା ପାଇଁ ବନ୍ଧା ପଡ଼ିଲା ଶବ। ହସ୍ପିଟାଲ ଚାର୍ଜ ଦେଇପାରିନଥିବାରୁ କିଙ୍ଗ ଜର୍ଜ ହସ୍ପିଟାଲରେ 3 ଦିନ ଅଟକ ରହିଛି ବଣ୍ଡା ଯୁବକଙ୍କ ମୃତଦେହ। ଓଡ଼ିଶା ପୋଲିସର ହସ୍ତକ୍ଷେପ ପରେ ହେଲା ପୋଷ୍ଟମର୍ଟମ। ଅସାମାଜିକ ଯୁବକଙ୍କ ଆଡ୍ଡା ସ୍ଥଳୀ ପାଲଟିଛି ମଙ୍ଗୁଳି ଛକ। ଅଧିକାରୀ ଓ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦିକା ଯୋଗୁଁ ଫସୁଛନ୍ତି ସାଧାରଣ ଲୋକେ। କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ, ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଶୂନ। ପୁରୀ ପିପିଲିରେ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ଜାଗା ମିଶନ। 40 ବର୍ଷ ପହେଲା ରାସ୍ତା କଡ଼ରେ ପଲିଥିନ୍ ତଳେ ପଡ଼ିଛନ୍ତି ଶତାଧିକ ପରିବାର। ସରକାରଙ୍କ ଡ୍ରୋନ୍ ସର୍ଭେରେ ନଜରକୁ ଆସିଲାନି ପଲିଥିନ୍ ଘର, ଅର୍ଗସର ଗ୍ରାଉଣ୍ଡ ରିପୋର୍ଟ। ଏବଂ ତୁର୍କୀ ଗ୍ରୀସ୍ରେ ପ୍ରକୃତିର ତାଣ୍ଡବ, ଭୂକମ୍ପରେ ଜୋରଦାର ଝଟକାରେ ଗଳିପଡ଼ିଲା ଉଚ୍ଚ ଅଟ୍ଟାଳିକା, ମାଡ଼ିଆସିଲା ସୁନାମୀ।